Hello friend, Jay Jagannath. Welcome back to my another delicious ଧମାକାଦାର video. ଆଶା କରୁଛି ଜଗନ୍ନାଥର କୃପା ଆପଣ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ମସ୍ତି କରୁଥିବେ, ଏନ୍ଜୟ କରୁଥିବେ ଲାଇଫକୁ। ଦେଖନ୍ତୁ, ମୋର ନା ଥଣ୍ଡା ହେଇଯାଇଛି, ଦେହ ବହୁତ ଖରାପ ହେଇଯାଇଛି। ଏତେ ଗୁଡ଼ା ଭିଡ଼ିଓ ଅଛି, ଅପଲୋଡ଼ କରିବି କରିବି ଭାବିକି ଅପଲୋଡ଼ କରିପାରୁନଥିଲି। ମୁଁ ତ ଜାଣିଛି ଆପଣ ସମସ୍ତଙ୍କୁ ନନଭେଜ୍, ମୋତେ ନୁହଁ, ମ୍ୟାକ୍ସିମମ୍ ଲୋକଙ୍କୁ ବିରିୟାନୀ ପସନ୍ଦ, ନନଭେଜ୍ ବିରିୟାନୀ ତ ପସନ୍ଦ। କିନ୍ତୁ କ'ଣ କରିବା ଆଜ୍ଞା, ସବୁଦିନ ତ ନନଭେଜ୍ ଖାଇପାରିବନି। କିଛି କିଛି ଡେ ଥାଏ ଯେଉଁଟାକି ଭେଜ୍ ବିରିୟାନୀ ଖାଇବାକୁ ପଡ଼େ। ଆଉ ଏଇଟା ଦେଖନ୍ତୁ, ମୋ ମଝିଆ ଦିଦି ଯିଏକି ମୋ ଯା, ସେ ଭେଜ୍ ବିରିୟାନୀ ବନାଉଛନ୍ତି। ଭାତଟା ଟକ ଟକ ମକ ମକ ହେଇକି ଫୁଟୁଛି। ସେଇ ଭାତରେ ସେ କେତେଟା ଗୋଟା ମସଲା ପକାଇ ଦେଇଥିଲେ, ସେଇ ଚାଉଳରେ, ଚାଉଳକୁ ସୋକ୍ କରିକି ଛାଡ଼ି ଦେଇଥିଲେ। ତାପରେ 75% ହେଲା ପରେ କାଢ଼ିଲେ। ତାପରେ କେତେ ଭେଜିଟେବୁଲ୍ ଅଛି, ଯେମିତି ଦେଖାଉଛନ୍ତି, ଗାଜର, ଫୁଲକୋବି, ବିନ୍ସ, ଗ୍ରୀନ୍ ମଟର, ଆଳୁ, ଏଗୁଡ଼ା ସବୁ ଛୋଟ ଛୋଟ କରି କାଟିବେ। କିନ୍ତୁ ଏହା ଭିତରେ ମୁଁ ଆପଣଙ୍କୁ କହିଦିଏ ଯେ ମୋ ଦିଦି ଯିଏ, ସିଏ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବିରିୟାନୀ ବନାନ୍ତି। ଭେଜ୍ ବିରିୟାନୀ ପୁରା ଚାଉଳ ଗୋଟା ଗୋଟା ହେଇକି ଥିବ, ପରିବା ବହୁତ ଗୋଟା ଗୋଟା ହେଇକି ଥିବ। ଆପଣଙ୍କୁ ମଝିରେ ସେୟାର କରିଥିଲି। ଏଇଟା ହେଉଛି ତା'ର ଲଙ୍ଗ୍ ଭିଡ଼ିଓ, କେମିତି କ'ଣ ବନାଉଛନ୍ତି, ତାଙ୍କ ପ୍ରୋସିଜିଅର୍ କେମିତି, ସେଇଟା ଆପଣଙ୍କୁ ଦେଖେଇବି। ଆଉ ଯିଏ ଖାଇଛି ମୋ ଦିଦିଙ୍କର ବିରିୟାନୀ, ଭେଜ୍ ବିରିୟାନୀ, ସେ ଆଉ ରେଷ୍ଟୁରାଣ୍ଟକୁ ହିଁ ଯିବନି, ଏଇଠି ହିଁ କରିକି ଖାଇବ। ଏଇ ଦେଖନ୍ତୁ, ସେ ସବୁ ପରିବାକୁ ଏକାଠି କରିଦେଲେ, ସେଥିରେ ଟିକେ ଜିରା ପକାଇଦେଲେ ଆଉ ଅଦା ରସୁଣ ପେଷ୍ଟ ପକାଇଦେଲେ। ତାପରେ ଦହି ପକାଇଦେବେ ଆଉ ଯାହା ବାକି ମସଲା, ଯେମିତି ଗୁଣ୍ଡ ମସଲା ଏଗୁଡ଼ାକ, ସେଗୁଡ଼ାକ, ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣ ତ ସବୁ ଜାଣିଛନ୍ତି, ଏଗୁଡ଼ା ସବୁ ପକାଇକି ଭଲସେ ମ୍ୟାରିନେଟ୍ କରିଦେବେ। ଆପଣ ମୋ ଭଏସ୍ରୁ ଜାଣିପାରୁଥିବେ ମୋତେ ଥଣ୍ଡା କେଡ଼େ ଜୋରେ ହେଇଛି। କ'ଣ କରିବା ଆଜ୍ଞା, ସବୁଗୁଡ଼ା ସମ୍ଭାଳିକି ଭିଡ଼ିଓ କଲାବେଳକୁ। ଆଉ ଜାଣିଛନ୍ତି ଗୋଟେ ଭଲ ଜିନିଷ, ମୋ ସହିତ ଭିଡ଼ିଓ କରି କରି ମୋ ଦିଦି ବି ଅଭ୍ୟାସରେ ପରିଣତ ହେଇଗଲା। ଏବେ ସେ ଯାହା ବନାଉଛନ୍ତି, ତା ରେସିପି ଆପଣଙ୍କ ସହିତ ସେୟାର କରିବା ପାଇଁ ଭିଡ଼ିଓ କରିକି ମୋତେ ଛାଡ଼ୁଛନ୍ତି। ଆଉ ତ ମୋତେ ସେ ଏତେ କଷ୍ଟ କରୁଛନ୍ତି, ତ ମୋତେ ଛାଡ଼ିବାକୁ ତ ପଡ଼ିବ ନା। ଏ ଦେଖନ୍ତୁ, ପିଆଜକୁ ଭାଜିଦେଲେ, ଏ ଗୋଲ୍ଡେନ୍ ବ୍ରାଉନ୍ କରିଦେବେ। ଏଇ ପିଆଜରୁ କିଛିଟା ସେ ରଖିଥିବେ ଗାର୍ନିସିଂ ପାଇଁ, ଆଉ କିଛିଟା ସେ ଯେଉଁ ମ୍ୟାରିନେଟ୍ କରିଥିବେ ଭେଜିଟେବୁଲ୍, ସେଇଥିରେ ପକାଉଛନ୍ତି। ତାଙ୍କର ଏଇଟା ହେଉଛି ଗୋଟେ ସିକ୍ରେଟ୍ ମସଲା କହିବାକୁ ଗଲେ। ଦେଖନ୍ତୁ, ଏଇଥିରେ ଅଦା ପକାଇଦେଲେ ଆଉ ରଖିଥିବେ ତାକୁ ସବୁ ଗାର୍ନିସିଂ କଲାବେଳେ। ଆଉ ପୁଦିନା ପତ୍ର, ଧନିଆ ପତ୍ର, ଏଗୁଡ଼ା ଏକରେ ତ ଚାଉଳରେ ପଡ଼ିଥିଲା, ତାପରେ ଗାର୍ନିସିଂ ପାଇଁ ବି ରଖିଛନ୍ତି। ଦେଖନ୍ତୁ, ବସିଗଲା ଡିଶ୍, ଭୋଜି ଡିଶ୍। ଏଇଥିରେ ସବୁ ମ୍ୟାରିନେଟ୍ କରିଥିବେ ପରିବା ଗୁଡ଼ାକ ସବୁ ପକାଇଦେବେ। ତେଲ ପକାଇ ଦେଇକି ପକାଇବେ। ଆପଣ ଯଦି ଗୁଆ ଘିଅ ପକାଇବେ କି ଘିଅ ପକାଇବେ, ଆପଣଙ୍କ ପାଖେ ଯେଉଁ ଟାଇପ୍ର ଅଏଲ୍ ଥିବ ଆପଣ ପକାଇଦେବେ। ଏଗୁଡ଼ା ସବୁ ପକାଇଦେଲେ। ତାପରେ ଆଉ ଗୋଟେ ପଟ ଚୁଲାରେ କ'ଣ କଲେ, ଆମ ମ୍ୟାଡ଼ାମ୍ ପନିରକୁ ଛାଣୁଛନ୍ତି, ପନିର ଫ୍ରାଏ। କାହିଁକିନା ପନିର ସେଥିରେ ମ୍ୟାରିନେଟ୍ କରାଯିବନି, ମନେ ରଖିଥାନ୍ତୁ ସେଇଟା, ନହେଲେ ଭାଙ୍ଗିଯିବ। ତେଣୁ ସେ ଅଲଗା ଫ୍ରାଏ କରି ତାକୁ ରଖନ୍ତି। ଏଇ ଏବେ ହେଇଗଲା ପରିବା ଗୁଡ଼ାକ ସିଝା, ଏବେ ତାକୁ ଦମ୍ ଦିଆହେଉଛି। ଦେଖନ୍ତୁ, ଭାତକୁ ତା ଉପରେ ଲେୟାର ଦେବେ। ଆଉ ବି ପନିର, ସୋୟାବିନ୍ ତାକୁ ଛାଣିକି ଅଲଗା ସେ ରଖିଛନ୍ତି। ଏଠି ଭାତ ଦେଲେ, ତା ଉପରେ ସିଏ ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି, ଆପଣ ଯଦି ଆଗରୁ ବି ଅନ୍ୟ ଭିଡ଼ିଓ ଗୋଟେ ଦେଖିଥିବେ, ସେଇଥିରେ ବି ଜାଣିଥିବେ, ଏଇଆ ହିଁ ହୁଏ ପ୍ରୋସିଜିଅର୍, ଏଇଆ ହୁଏ। ତାପରେ ପିଆଜ, ସୋୟାବିନ୍, ପନିର ଏହାକୁ ସବୁ ପକାଇଦେବେ, ପୁଦିନା ପତ୍ର, ଧନିଆ ପତ୍ର ପକାଇଦେବେ। ଏମିତି କରିକି ୱାନ୍ ବାଇ ୱାନ୍ ଲେୟାର୍ ସେ ଦେବେ। ପୁଣି ଭାତ ଆଡ଼୍ କଲେ, ପୁଣି ସେମ୍ ପ୍ରୋସିଜିଅର୍, ପୁଦିନା ପତ୍ର, ଧନିଆ ପତ୍ର ଗାର୍ନିସିଂ, ପନିର, ସୋୟାବିନ୍ ପକାଇବେ ଆଉ ଫ୍ରାଏଡ଼୍ ଓନିଅନ୍ ପକାଇବେ। ଏମିତି ହେଇକି ଆପଣଙ୍କ ଅନୁସାରେ ଆପଣ ଯେତେଟା ଲେୟାର୍ ଦେଇପାରିବେ, କ୍ୱାଣ୍ଟିଟିକୁ ଦେଖିକି। କେଡ଼େ ବଡ଼ ଡିଶ୍ ଦେଖୁଛନ୍ତି ନା, ଆପଣଙ୍କ ଖାଇବାକୁ ଇଚ୍ଛା ହେବ ନା? ତାପରେ ଲାଷ୍ଟ ସିଏ କିଛିଟା କଲର୍ ଆଡ଼୍ କଲେ। କିଏ କଲର୍ କରୁଛନ୍ତି, ନହେଲେ ନାହିଁ କିଏ କେଶରରେ ପକାଇକି ରଖୁଛନ୍ତି, ତାକୁ କରୁଛନ୍ତି। କିନ୍ତୁ ଦିଦି ଆମର କଲର୍ ଆଡ଼୍ କରିଥିଲେ। ତାପରେ ଲାଷ୍ଟକୁ ପୁଣି ସେ ଯେଉଁ ପନିର ଥିଲା, ସେଇଟା ଦେଲେ। ଆଉ ଯେତିକି ବଳିଥିଲା, ଯାହା ବଳିଥିଲା, ସବୁ ପୋଛାପୋଛି କରି ଲାଷ୍ଟକୁ ହିଁ ଦିଆହେବ। ଆଉ କେମିତି ଦେଖାଯିବ ଲାଷ୍ଟକୁ ଦେଖିବେ। ଆଉ କାହାକୁ କାହାକୁ ଇଚ୍ଛା ହେଉଛି ଖାଇବା ପାଇଁ ବି କହିବେ, ଏମିତି ବନାନ୍ତୁ, ନହେଲେ ନାହିଁ ଆମ ଫୋନ୍ ନମ୍ବରରେ ଆମକୁ ଅର୍ଡ଼ର କରନ୍ତୁ, ହୋମ୍ ଡେଲିଭରି ହେଇଯିବ। ମୁଁ ବେଳେବେଳେ ଭାବେ, ଦିଦି ଆମେ ଚାଲନ୍ତୁ କରିବା। ଦେଖନ୍ତୁ, ଏ ଉପରେ ବିରିୟାନୀ ପାଉଡ଼ର ଟିକେ ପକାଇଦେଲେ। ଆଉ। ମୁଁ ସବୁବେଳେ କହେ, ଦିଦି, ଆପଣ ବଢ଼ିଆ ବନାଉଛନ୍ତି, ଚାଲନ୍ତୁ କାରଖାନା ଭଳିଆ ଆମେ ବି ଗୋଟେ ରେଷ୍ଟୁରାଣ୍ଟ ଖୋଲିବା, ତମେ ମୁଁ କରିବା। ହେଲେ ଛୁଆଟା ଟିକେ ବଡ଼ ହେଇଯାଉ। ଆଉ ଦେଖନ୍ତୁ, ତାପରେ ଗୁଆ ଘିଅ ଟିକେ ପକେଇକି ଦମ୍ ଦେଇଦେଲେ। ହେଲେ ଏବେ ଦେଖନ୍ତୁ, ଖୋଲା ହେଲା, ତାକୁ ଆଉ ଗୋଟେ ଜାଗାକୁ ସିଫ୍ଟିଂ କରାହେଉଛି। ଦେଖୁଛନ୍ତି ନା, କେତେ ସୁନ୍ଦର ଲାଗୁଛି? କେମିତି କ'ଣ ଲାଗିଲା ଆମ ଭେଜ୍ ବିରିୟାନୀ ପ୍ରୋସେସିଂ? ଆଉ ଚାଉଳ କେମିତି ଅଛି, ପରିବା ଗୁଡ଼ା କେମିତି ଗୋଟା ଗୋଟା ଅଛି, ଆପଣ ନିଶ୍ଚୟ କହିବେ। ଆଉ ଟେଷ୍ଟ କେମିତି କ'ଣ ହେଇଥିବ, ଆପଣ ତ ଲୁକ୍ସରୁ ଜାଣିପାରୁଛନ୍ତି। ରହିଲି, thank you.